ମୋ ପ୍ରିୟ ଜନ୍ମଭୂମି ଯେଉଁ ଦେଶରେ ଜନ୍ମ ମୋର ଯାହାର କଡ଼ ବଳୁଛି ମୁହିଁ ଜନନୀ ପରି ପାଳୁଛି ଝିଅ ସେଇଟା ମୋର ଜନ୍ମଭୂମି ଗହନ ବନ ଶ୍ୟାମଳଟାରୁ ଗଳ ଲଟା ଡେଟା ଶହେ ଡାଳରୁ ଡାଳେ ବିହଙ୍ଗ ଉଡ଼ି ମଧୁର ଗାନେ ପରାଣମୟ ତାରକା ମେଳେ ଆକାଶଟାର ଜେସନ ଡାଳେ ବିମଳ ଶଶୀ ଗୋଟିକି ଗୋଟି କୁସୁମ ଫୁଟି କଳଟା ଲଟି ଉଠଅଛି ସାଗର ନୀଳ ଲହରୀ ମାଳ ନାଚି ନାଚିକା ଚରଣ ଢୁଏ ଖେଳି ଖେଳିକା ଝରଣା କେଟେ ସରଗେଟାର ଢେଉଟି ଚୁଏ ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ ସବୁରି ଷାଠେ ଖେଳେ ମୁଁ ହସି ସଭିଏ ମୋର ଭଉଣୀ ଭାଇ ତାହାରି ସୁଖ କାମନା ଆମ ତାହାରି ସେବା ଆମରି କାମ ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ ସେଇଟା ଗଢ଼େ ଜୀବନ ମୋର ସ୍ନେହଟାର ବଢ଼ୁଛି ମୁହିଁ ତାହାଠୁ ବଡ଼ ନାହିଁ କେ ଆଉ ସେଇ ମୋ ପ୍ରିୟ ଜନ୍ମଭୂମି। ଥ୍ୟାଙ୍କ ୟୁ।